ଜୟ ଜଗନ୍ନାଥ। ୱେଲକମ୍ ଟୁ ଜସ୍ନା ସିଲେଇ ଘର। ମୁଁ ଆଜି ଗୋଟିଏ ଡବଲ୍ କଟୋରୀ ବ୍ଲାଉଜର ଷ୍ଟିଚିଂ କରିବି। ମୁଁ ଏଠି ଅସ୍ତ୍ରଟିକୁ ଏମିତି କାଟିକି ମେନ୍ ଫେବ୍ରିକ୍ ଉପରେ ଏମିତି ପିନ୍ ଦ୍ୱାରା ସିକ୍ୟୋର କରିନେଇଛି। ଏବେ ମୁଁ ଏହାର ଚାରିପାଖରେ ଏମିତି ସିଲେଇ ଲଗାଇ ନେବି। ମୁଁ ପ୍ରଥମେ ଦେଖନ୍ତୁ 6 ପିସ୍କୁ ଏହାକୁ ଷ୍ଟିଚ୍ କରିନେଉଛି। ଏମିତି ଚାରିପାଖ ମୁଁ ଏମିତି ପୁରା ସିଲେଇ କରିନେବି। ଏହାପରେ ମୁଁ ବଗଲକୁ ଷ୍ଟିଚ୍ କରିବି। ସେମିତି ଚାରିପାଖ ଏହାର ଷ୍ଟିଚ୍ କରିନେବି। ଏବେ ମୁଁ ଅଣ୍ଟାପଟିକୁ ଏମିତି ବେଲ୍ଟଟିକୁ ଷ୍ଟିଚ୍ କରିବି। ଏହାକୁ ମଧ୍ୟ ଏମିତି ଚାରିପାଖ ଷ୍ଟିଚ୍ କରିନେବି। ଏବେ ମୁଁ ଏହାକୁ ଜଏଣ୍ଟ କରିନେବି। ଦେଖନ୍ତୁ ମୁଁ ପ୍ରଥମେ 6 ପିସ୍ଟିକୁ ନେଇଛି। ଏହାକୁ ମୁଁ ଏମିତି ଅଲଟେଇ ଦେଖନ୍ତୁ କେଉଁ ଭଳି ଭାବରେ ରଖି ଏହାକୁ ମୁଁ ଷ୍ଟିଚ୍ କରୁଛି। ମୁଁ ଏଠି ହାଫ୍ ଇଞ୍ଚ ମାର୍ଜିନରେ ଏହାକୁ ଷ୍ଟିଚ୍ କରିନେଉଛି। ଏହାପରେ ମୁଁ ମଝିରେ ଏମିତି ଟକ୍ସ ପକାଇ ନେବି। ମୁଁ ଏଠି 1 ଇଞ୍ଚ ମାର୍ଜିନରେ ଏହାକୁ ପକାଇ ନେଉଛି। ମୁଁ ଏହାକୁ ଡବଲ୍ ଷ୍ଟିଚ୍ କରିନେଉଛି। ମୋର ଏଠି 6 ପିସ୍ଟି ରେଡ଼ି ହେଇଯାଇଛି। ଏବେ ମୁଁ ବଗଲଟିକୁ ଆଟାଚ୍ କରିବି। ଦେଖନ୍ତୁ ମୁଁ ଏହାକୁ ଅଲଟେଇ ଏହା ଉପରେ ଏମିତି ରଖି ହାଫ୍ ଇଞ୍ଚ ମାର୍ଜିନରେ ଏହାକୁ ମଧ୍ୟ ଏମିତି ଷ୍ଟିଚ୍ କରିନେଉଛି। ଏହାପରେ ମୁଁ ୟୁକ୍ ପଟିକୁ ଏମିତି ଆଟାଚ୍ କରିବି। ଏବେ ମୁଁ ମଝିରେ ଗୋଟିଏ ଚାପ୍ ସିଲେଇ ପକାଇ ନେଉଛି। ଏବେ ମୁଁ କାଜୁ ପଟି ଏବଂ ବଟମ୍ ପଟିକୁ ଆଟାଚ୍ କରିବି। ମୁଁ ଏଠି ବଟମ୍ ପଟିକୁ ପ୍ରଥମେ ଆଟାଚ୍ କରିନେଉଛି। ମୁଁ ଏହାକୁ ଅଲଟା ସାଇଡ଼ରେ ଏମିତି ରଖି ପ୍ରଥମେ ଷ୍ଟିଚ୍ କରିନେଉଛି। ତାପରେ ଏହା ମଝିରେ ଗୋଟିଏ ଚାପ୍ ସିଲେଇ ପକାଇ ନେଉଛି। ତାପରେ ମୁଁ ଏହାକୁ ସଲ୍ଟା ସାଇଡ଼ରେ ଏମିତି ମୋଡ଼ି ନେଇ ଏହା ଉପରେ ଗୋଟିଏ ସିଲେଇ ପକାଇ ନେଉଛି। ଏହାପରେ ମୁଁ କାଜୁ ପଟିକି ଷ୍ଟିଚ୍ କରୁଛି। ମୁଁ ଏହାକୁ ସଲ୍ଟା ପଟେ ରଖିଛି। ତାପରେ ମଝିରେ ଗୋଟିଏ ଚାପ୍ ସିଲେଇ ପକାଇ ନେଉଛି। ଏହାପରେ ମୁଁ ମୋଡ଼ିକି ଏହାକୁ ଷ୍ଟିଚ୍ କରିନେବି। ଅଲଟା ସାଇଡ଼ରେ ଏହାକୁ ମୁଁ ମୋଡ଼ି ନେଇଛି। ଏହାପରେ ମୁଁ ବ୍ୟାକ୍ ପାର୍ଟର ଷ୍ଟିଚ୍ କରିବି। ମୁଁ ଏଠି ମେନ୍ ଫେବ୍ରିକ୍ ଉପରେ ଏହାକୁ ରଖି ନେଇଛି ଏବଂ ମଝିରେ ଗୋଟିଏ ଷ୍ଟିଚ୍ ପକାଇ ନେଉଛି।
ଏହାପରେ ମୁଁ ଏହାର ସେପ୍‌ଟି ରାଉଣ୍ଡ ସେପ୍‌ରେ ଅଛି। ମୁଁ ଏହାକୁ ରାଉଣ୍ଡ ସେପ୍‌ରେ ଏମିତି ସାଇଡ଼୍‌ରେ ଷ୍ଟିଚ୍ କରିନଉଛି। ଏବେ ମୁଁ ତଳ ସାଇଡ଼୍‌ରେ ମଧ୍ୟ ଏମିତି ହାଫ୍ ଇଞ୍ଚ ମାର୍ଜିନ୍‌ରେ ଏହାକୁ ଷ୍ଟିଚ୍ କରିନେଉଛି। ଏବେ ମୁଁ ଏକ୍ସଟ୍ରା ଫେବ୍ରିକକୁ ଏଠି କାଟି ନେଉଛି। ଏବେ ଏହା ମଝିରେ ସବୁ କଟ୍ ଲଗାଇ ନେଉଛି। ତଳ ସାଇଡ଼୍‌ରେ ମଧ୍ୟ ଏମିତି କଟ୍ ଲଗାଇ ନେଉଛି। ଏହାପରେ ମୁଁ ଏହାକୁ ଅଲଟାଇ ମୁଁ ଏହା ଉପରେ ସାଇଡ଼୍‌ରୁ ଷ୍ଟିଚ୍ କରିନେବି। ମୁଁ ଏହାକୁ ଅଲଟେଇ ନେଇଛି। ଏବେ ମୁଁ ଏମିତି ସାଇଡ଼୍‌ରୁ ଷ୍ଟିଚ୍ ପକେଇ ନେଉଛି। ଏହାପରେ ମୁଁ ତଳ ସାଇଡ଼୍‌ରେ ମଧ୍ୟ ଏମିତି ଅଲଟେଇ ନେଇଥିଲି। ଏହାକୁ ମଧ୍ୟ ଏମିତି ଷ୍ଟିଚ୍ ପକାଇ ନେଉଛି। ଏହାପରେ ମୁଁ ଚାରିପାଖରେ ଏମିତି ଷ୍ଟିଚ୍ କରିନେବି। ଏହାପରେ ମୁଁ କାନ୍ଧକୁ ଜଏଣ୍ଟ କରିନେଉଛି। ମୁଁ ଏଠି ହାଫ୍ ଇଞ୍ଚ ମାର୍ଜିନ୍‌ରେ ଏହାକୁ ଷ୍ଟିଚ୍ ପକେଇ ନେଉଛି। ଦେଖନ୍ତୁ ମୁଁ ଏଠି କାନ୍ଧଟିକୁ ଜଏଣ୍ଟ କରିନେଇଛି। ଏବେ ମୁଁ ସ୍ଲିପ୍‌ଟିକୁ ଏମିତି ଷ୍ଟିଚ୍ ପକେଇ ନେଉଛି। ଏହାପରେ ମୁଁ ଏକ୍ସଟ୍ରା ଫେବ୍ରିକକୁ ଏଠି କାଟି ନେଉଛି। ତାପରେ ମୁଁ ଏମିତି ଅଲଟେଇ ନେଇ ଏହାର ମଝିରେ ଚାପ୍ ସିଲେଇ ପକେଇ ନେଉଛି। ତାପରେ ଏହାକୁ ମୁଁ ଅଲଟେଇ ନେଇ ଏହା ଉପରେ ଗୋଟେ ସାଇଡ଼୍‌ରୁ ଏମିତି ଷ୍ଟିଚ୍ କରିନେଉଛି। ଏହାପରେ ମୁଁ ଏହାର ସାଇଡ଼୍‌ରେ ଏମିତି ସବୁ ଷ୍ଟିଚ୍ ପକେଇ ନେବି। ମୁଁ ଏଠି ଏମିତି ଡିଜାଇନ୍‌ର ଲେସ୍‌ଟିକୁ ନେଇଛି। ଏବେ ଏହାକୁ ଲେସ୍‌ଟିକୁ ମୁଁ ଏମିତି ସାଇଡ଼୍‌ରେ ଷ୍ଟିଚ୍ କରିନେବି। ଏହାପରେ ମୁଁ ଅଣ୍ଟା ପଟିକୁ ଜଏଣ୍ଟ କରିନେଉଛି। ମୁଁ ଏମିତି ଅଣ୍ଟା ପଟିକୁ ଏହାକୁ ଟୁ ଫୋଲ୍ଡ କରି ଏହାକୁ ଏମିତି ସାଇଡ଼୍‌ରୁ ପ୍ରଥମେ ଷ୍ଟିଚ୍‌ରେ ପକେଇ ନେଉଛି। ଏହାପରେ ଏହାକୁ ମୁଁ ଅଲଟେଇ ଏହାର ସାଇଡ଼୍‌ରେ ଏମିତି ମୁଡ଼ି ନେଇ ଏହା ମଝିରେ ଗୋଟିଏ ଚାପ୍ ସିଲେଇ ପକେଇ ନେଉଛି। ପୁଣି ଏହାକୁ ମୋଡ଼ି ନେଇ ଏହା ଉପରେ ମୁଁ ଏମିତି ଷ୍ଟିଚ୍ ପକେଇ ନେଉଛି। ଏହାପରେ ମୁଁ ସ୍ଲିପ୍‌ଟିକୁ ଏମିତି ଜଏଣ୍ଟ କରିନେଉଛି।
ଏହାପରେ ମୁଁ ପ୍ରଥମେ ସଲ୍ଟା ସାଇଡ଼୍ରେ ଏହାକୁ ଏମିତି ଷ୍ଟିଚ୍ ପକାଇ ନେଉଛି ସାଇଡ଼୍ରୁ ହାତରୁ ଅଣ୍ଟା ଯାଏ ଏହାକୁ ଏମିତି ମୁଁ ଷ୍ଟିଚ୍ ପକାଇ ନେଉଛି। ଆର ସାଇଡ଼୍ରେ ମଧ୍ୟ ଏମିତି ଷ୍ଟିଚ୍ ଦେଇ ନେଉଛି। ଏହାପରେ ମୁଁ ଏହାକୁ ଓଲଟା ପଟେ ଏମିତି ମାର୍ଜିନ୍ରେ 1 ଇଞ୍ଚ ମାର୍ଜିନ୍ରେ ଏହାକୁ ଷ୍ଟିଚ୍ କରିନେଉଛି। ମୋର ଏଠି ବ୍ଲାଉଜ୍ଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ।